ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ନିଷ୍ପତ୍ତିଟା ଜଣଙ୍କର ନ ହେବା ଉଚିତ, 10 ଜଣଙ୍କର ନ ହେବା ଉଚିତ ବା ଗୋଟେ କମିଟିର ନ ହେବା ଉଚିତ। କାରଣ କାଳିଆ ଦିଅ ସମସ୍ତଙ୍କର। ଭଗବାନ ଜଗନ୍ନାଥକୁ, ମହାପ୍ରଭୁ ଜଗନ୍ନାଥକୁ ଦେଖିବା ପାଇଁ ପୁରା ବିଶ୍ୱରୁ ଭକ୍ତମାନେ ଛୁଟି ଆସନ୍ତି ପୁରୀକୁ। ତେଣୁ ଆମେ ଏମିତି କହିପାରିବା ଯେ ଯେତେବେଳେ ଆମେ ମନ୍ଦିର ଯାଉଛୁ, ଆମେ ଆମର ବେଶ ପୋଷାକ ପ୍ରତି ଶାଳୀନତା ରକ୍ଷା କରିବା ଉଚିତ। ଆମେ ଏଭଳି କିଛି ପୋଷାକ ପିନ୍ଧିବା ଉଚିତ ଯାହା ଅନ୍ୟକୁ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତେଣୁ ପୁରୀ ଶ୍ରୀମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ଡ୍ରେସ୍ କୋଡ୍ ମାନିବାକୁ ପଡ଼ିବ। ଯଦି ଏମିତି ରୁଲ୍ ଆଗାମୀ ଦିନରେ ହୁଏ, ତେବେ ଆପଣଙ୍କର ରିଆକ୍ସନ୍ କେମିତି ରହିବ? ତ ନିକଟରେ ଛତିଶା ନିଯୋଗ କମିଟି ସେଇଭଳି ଏକ ଚିଠି ଲେଖିଛନ୍ତି ଏବଂ ଯେଉଁଥିରେ ଦାବି କରାଯାଇଛି ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ହେବା ଦରକାର। ତେବେ ଏଇଟା ପ୍ରଥମ ଘଟଣା ନୁହେଁ ଯେତେବେଳେ ଓଡ଼ିଶାରେ ଏଭଳି ଏକ ଦାବି ଉଠିଛି। ତେବେ ଭାରତର ବିଭିନ୍ନ ରାଜ୍ୟ ଅଛି ଯେଉଁଠାରେ ଭିନ୍ନ ଭିନ୍ନ ମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ତ ଓଡ଼ିଶାରେ ଯେହେତୁ ଏହା ପ୍ରଥମ ଥର ଆମକୁ ଶୁଣିବାକୁ ମିଳୁଛି, ନିହାତି ଭାବରେ କଥାଟା ଟିକେ ଅଜବ ଲାଗୁଛି। କିନ୍ତୁ ଏ ଘଟଣାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଖୁବ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। କିଛି କିଛି ଲୋକ ଏହାକୁ ସମର୍ଥନ କରୁଛନ୍ତି, କିଛି କିଛି ଲୋକ ଏହାକୁ ଅପୋଜ ମଧ୍ୟ କରୁଛନ୍ତି। ତେବେ ଘଟଣା ହେଉଛି, ମନ୍ଦିର ଭିତରକୁ ଆଜିକାଲି ଯୁବପିଢ଼ିମାନେ ଯେଉଁଭଳି ଭାବରେ ପୋଷାକ ପରିଧାନ କରି ଯାଉଛନ୍ତି, ତାହା ସର୍ବସାଧାରଣରେ ଗ୍ରହଣୀୟ ନୁହେଁ। ତ ସେବାୟତମାନଙ୍କ କହିବା ହେଉଛି ଯେ ଆମେ ଯେତେବେଳେ କୌଣସି ଧାର୍ମିକ ସ୍ଥଳୀକୁ ଯାଉଛେ, କୌଣସି ଧର୍ମସ୍ଥଳକୁ ଆସୁଛେ, ଆମ ମନରେ ଏକ ଭକ୍ତି ଭାବନା ଥାଏ। କିନ୍ତୁ ଯେଉଁଭଳି ଭାବରେ ପୋଷାକ ପରିଧାନ କରାଯାଉଛି, ବିଶେଷ କରି ଯଦି ଆମେ ପୁରୁଷମାନଙ୍କ କଥା କହିବା ବା ଝିଅମାନଙ୍କ କଥା କହିବା, ଆଜିକାଲି ସମସ୍ତେ ପ୍ରାୟ ଏକ ପ୍ରକାରର ଡ୍ରେସ୍ ସମସ୍ତେ ପିନ୍ଧିଲେଣି। ତ ସେମାନଙ୍କ କହିବା କଥା ହେଉଛି କି ଚିରା ଫଟା ଜିନ୍ସ, ଯୋଉଟାକି ଆମମାନଙ୍କ ନଜରରେ ବା ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ଏହାକୁ ଫ୍ୟାସନ କହୁଛନ୍ତି, ସେମାନଙ୍କ ନଜରରେ ଏସବୁ ହେଉଛି ଚିରା ଫଟା ଜିନ୍ସ, ଆଉ ଯାହାକୁ ପିନ୍ଧି ମନ୍ଦିରକୁ ଆସିବା ଆଦୌ ଆବଶ୍ୟକତା ନାହିଁ। ସେମାନଙ୍କ ଏଭଳି କହିବା ପଛର କାରଣ ହେଉଛି କି ଯେତେବେଳେ ବିଦେଶ ନାଗରିକମାନେ ଆସି ଆମ ସଂସ୍କୃତି, ଆମ ପରମ୍ପରାକୁ ଆପଣାଉଛନ୍ତି, ଆମେ ଆମ ନିଜ ସଂସ୍କୃତି ଆଉ ପରମ୍ପରାକୁ ନେଇକି ଏତେ ଗର୍ବ କରିବା ପରିବର୍ତ୍ତେ ଆମକୁ କାହିଁକି କୁଣ୍ଠାବୋଧ ହେଉଛି, ଆମକୁ କାହିଁକି ଲାଜ ଲାଗୁଛି? ତ ଚିରା ଫଟା ଜିନ୍ସ ବା ଆଖିକୁ ଅସୁନ୍ଦର ଦେଖାଯାଉଥିବା ଡ୍ରେସ୍ ଗୁଡାକ ପିନ୍ଧି ମନ୍ଦିରକୁ ଯିବା ସମ୍ପୂର୍ଣ୍ଣ ବର୍ଜନୀୟ ହେବା ଦରକାର। ସେଥିପାଇଁ କି ସେମାନେ ଗୋଟେ ସ୍ପେଶାଲ ଡ୍ରେସ୍ କୋଡ୍ ଜଗନ୍ନାଥ ମନ୍ଦିରରେ ଲାଗୁ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ନାଇଁ, ଡ୍ରେସ୍ କୋଡ୍ ମନ୍ଦିର ପାଇଁକି, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁକି ଲାଗୁ କରା ନ ଯିବା ଉଚିତ। କାରଣ ସେମାନଙ୍କ କହିବା ହେଉଛି ଯେ ଯେଉଁମାନେ ଡ୍ରେସ୍ କୋଡ୍ ଲାଗୁ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ନିଜ ବ୍ୟବହାରରେ ଆଗେ ପରିବର୍ତ୍ତନ କରିଛନ୍ତି କି? ଆଜି ପର୍ଯ୍ୟନ୍ତ ଯଦି ଆପଣ 95% ଭକ୍ତଙ୍କୁ ପଚାରିବେ ଯେ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା ପରେ ଆପଣଙ୍କୁ କେଉଁଭଳି ଆଚରଣ କରାଯାଉଛି, ଆପଣଙ୍କ ସହିତ କେଉଁଭଳି ବ୍ୟବହାର କରାଯାଉଛି, ତେବେ 95% ଭକ୍ତ କହିବେ ଯେ ସେଠି କୌଣସି ମଧ୍ୟ ଭକ୍ତଙ୍କୁ ଭଲ ବ୍ୟବହାର ମିଳେ ନାହିଁ। ସେମାନେ, ସେବାୟତ ମାନେ ନିଜ ଇଚ୍ଛା ଅନୁସାରେ ସେମାନଙ୍କୁ ଆଚରଣ କରନ୍ତି। ତ କାହାର ମଧ୍ୟ ଆପଣ ପଜିଟିଭ ଭ୍ୟୁ ପାଇବେନି। ଯେଉଁଥିପାଇଁ ସେମାନେ ଏଭଳି ଏକ ଡ୍ରେସ୍ କୋଡ୍ ଲାଗୁ କରିବା ନିୟମକୁ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି, ନିଜେ ସେବାୟତ ମାନେ ନିଜର ଚିନ୍ତାଧାରାକୁ, ନିଜର ଦୃଷ୍ଟିକୁ ପରିବର୍ତ୍ତନ କରନ୍ତୁ, ତାପରେ ଯାଇ ସେମାନେ ଅନ୍ୟମାନଙ୍କ ପାଇଁ କୌଣସି ନିୟମ ଲାଗୁ କରିବେ। ତେବେ ଛତିଶା ନିଯୋଗ କମିଟି ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ। ତା ସହିତ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ବା କହୁଛନ୍ତି ଯେ ଭଗବାନଙ୍କୁ ଦେଖା କରିବାକୁ ହେଲେ, ଭଗବାନଙ୍କ ଆଶୀର୍ବାଦ ନେବାକୁ ହେଲେ ଡ୍ରେସ୍ କୋଡ୍ର କ'ଣ ଆବଶ୍ୟକତା ଅଛି, ସେମାନଙ୍କର ନିଷ୍ପତ୍ତିକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ନିଷ୍ପତ୍ତିଟା ଜଣଙ୍କର ନ ହେବା ଉଚିତ, 10 ଜଣଙ୍କର ନ ହେବା ଉଚିତ ବା ଗୋଟେ କମିଟିର ନ ହେବା ଉଚିତ। କାରଣ କାଳିଆ ଦିଅ ସମସ୍ତଙ୍କର। ଭଗବାନ ଜଗନ୍ନାଥକୁ, ମହାପ୍ରଭୁ ଜଗନ୍ନାଥକୁ ଦେଖିବା ପାଇଁ ପୁରା ବିଶ୍ୱରୁ ଭକ୍ତମାନେ ଛୁଟି ଆସନ୍ତି ପୁରୀକୁ। ତେଣୁ ଏଠି ଭକ୍ତର ଭାବାବେଗକୁ ଆଘାତ ପହଞ୍ଚେଇଲା ଭଳିଆ ଲାଗିବ। ହଁ, ଆମେ ଏମିତି କହିପାରିବା ଯେ ଯେତେବେଳେ ଆମେ ମନ୍ଦିର ଯାଉଛୁ, ଆମେ ଆମର ବେଶ ପୋଷାକ ପ୍ରତି ଶାଳୀନତା ରକ୍ଷା କରିବା ଉଚିତ। ଆମେ ଏଭଳି କିଛି ପୋଷାକ ପିନ୍ଧିବା ଉଚିତ ଯାହା ଅନ୍ୟକୁ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତେଣୁ ଯଦି ଆମେ ଆମର କୌଣସି ଚିନ୍ତାଧାରା ବା ଆମର ଆଚରଣରେ ଆମେ ପରିବର୍ତ୍ତନ କରୁଛୁ, ତେବେ ଆଗାମୀ ଦିନରେ ହୁଏତ ଆମକୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡି ନପାରେ। ତେବେ ଆପଣଙ୍କର ଏହାକୁ ନେଇକି ମତାମତ କ'ଣ? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବାକୁ ହେଲେ ଡ୍ରେସ୍ କୋଡ୍ ଲାଗୁ ହେବା ଉଚିତ ନା ଡ୍ରେସ୍ କୋଡ୍ ଲାଗୁ ନ ହେବା ଉଚିତ? ତେବେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ। Thank you.